ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଓମ୍ ରାମ ସକ୍ସେସ୍ ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସନାତନ ଧର୍ମକୁ ନେଇ। ସନାତନ ଧର୍ମ ଆମ ଜୀବଜଗତ, ଆମ ସମାଜ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ, ତା ସେଇ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ମେସେଜ ଦେବି। ଜୟ ଜଗନ୍ନାଥ। ବ୍ରହ୍ମାଣ୍ଡରେ ସମସ୍ତ ଜୀବଜଗତ ଓ ମାନବ ଜଗତ ପାଇଁ ସନାତନ ଧର୍ମ ପ୍ରଯୁଜ୍ୟ ଓ ପ୍ରଭାବ ବିସ୍ତାର କରିଛି। ସନାତନ ଧର୍ମକୁ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଗ୍ନି, ଅଙ୍ଗିରା, ଆଦିତ୍ୟ ବାୟୁ ଦେବମାନ ମିଶି ସ୍ଥାପନା କରିଥିଲେ। ସନାତନ ଧର୍ମକୁ ବିଗତ ଅରବ ଖରବ ବର୍ଷ ପୂର୍ବରୁ ସ୍ଥାପନା ହୋଇଥିଲା ବୋଲି ବିଦ୍ୱାନମାନଙ୍କ ମତ। କିନ୍ତୁ ସନାତନ ଧର୍ମର ଆରମ୍ଭର ପତା କାହାରି ପାଖରେ ନାହିଁ। ସନାତନ ଧର୍ମର ମୌଳିକ ଉପାଦାନ ହେଉଛି ସତ୍ୟ, ତପସ୍ୟା, ପବିତ୍ରତା, ଅହିଂସା, ସୁଚିନ୍ତାଧାରା, ଜପ, ତପ, ଦାନ, ୟମ, ନିୟମ ଓ ଜଗତ କଲ୍ୟାଣ। ଏହି ନୀତି ଆଧାର ଗୁଡ଼ିକ ମନୁଷ୍ୟର ଭ୍ୟାଲୁକୁ ବଢ଼ାଇ ଦେଇଥାଏ। ସନାତନ ଧର୍ମର ନୀତି ନିୟମ ମନୁଷ୍ୟର ଜୀବନ ଓ ଜୀବିକାକୁ ସୁରକ୍ଷିତ ରଖିଥାଏ। ଯେମିତି ଚିନିର ଧର୍ମ ମିଠା, ଲୁଣର ଧର୍ମ ଲୁଣିଆ, କିନ୍ତୁ ସେ ତାଙ୍କ ଧର୍ମ କେତେବେଳେ ବଦଳାନ୍ତି ନାହିଁ। ସେମିତି ଆମେ ସନାତନ ଧର୍ମକୁ ଆପଣେଇଛନ୍ତି, ତେଣୁ ଧର୍ମର ମୌଳିକ ନୀତି ନିୟମକୁ ଯେପରି ଭୁଲି ନ ଯାଆନ୍ତି। ସନାତନ ଧର୍ମ ଦ୍ୱାରା ଆମର ଧର୍ମ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଓಂ ଅସତୋ ମା ସଦ୍ଗମୟ, ତାମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ। ଏହି ଉକ୍ତିଟି ବୃହଦାରଣ୍ୟ ଉପନିଷଦର। ଏହାର ଅର୍ଥ ହେଉଛି, ହେ ଭଗବାନ, ମୋତେ ଅସତ୍ୟରୁ ସତ୍ୟକୁ, ଅନ୍ଧକାରରୁ ଆଲୋକକୁ, ମୃତ୍ୟୁରୁ ଅମୃତଭଣ୍ଡକୁ ଅଗ୍ରସର କରାନ୍ତୁ। ସନାତନ ଧର୍ମ ଚାରି ବେଦ ବିଶିଷ୍ଟ: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଋଗ୍ବେଦ ଦ୍ୱାରା ଧର୍ମଶାସ୍ତ୍ର ପ୍ରାପ୍ତ, ଯଜୁର୍ବେଦ ଦ୍ୱାରା ମୋକ୍ଷଶାସ୍ତ୍ର ପ୍ରାପ୍ତ, ସାମବେଦ ଦ୍ୱାରା କାମଶାସ୍ତ୍ର ପ୍ରାପ୍ତ, ଅଥର୍ବବେଦ ଦ୍ୱାରା ଅର୍ଥଶାସ୍ତ୍ର ପ୍ରାପ୍ତ ହୁଏ। ବେଦ ହିନ୍ଦୁ ଧର୍ମର ସର୍ବୋଚ୍ଚ ଗ୍ରନ୍ଥ। ବେଦ ଅଜ୍ଞାନ ଭଳି ଅନ୍ଧକାରକୁ ଦୂରେଇ ଦେଇଥାଏ। ଭଗବାନ ସତ୍ୟ, ଆତ୍ମା ସତ୍ୟ, ମୋକ୍ଷ ହେଉଛି ସତ୍ୟ। ଏହି ସତ୍ୟର ମାର୍ଗଦର୍ଶକ ହେଉଛି ସନାତନ ଧର୍ମ। ବୈଦିକ ଧର୍ମ ଓ ହିନ୍ଦୁ ଧର୍ମକୁ ସନାତନ ଧର୍ମ ରୂପେ ମାନୁ। ସନାତନ ଧର୍ମର ସତ୍ୟତା, ଏକାଗ୍ରତା, ୟମ, ନିୟମ, ମୌନ, ଧ୍ୟାନ, ତପ, ଏହି ସାଧନା ଦ୍ୱାରା ମୋକ୍ଷର ରାସ୍ତା ମିଳିଥାଏ। ମୋକ୍ଷ ହେଉଛି ଆତ୍ମଜ୍ଞାନ ବା ଈଶ୍ୱରଙ୍କ ଜ୍ଞାନ। ସଂସାରରେ ବ୍ରହ୍ମା ଓ ମୋକ୍ଷ ସତ୍ୟ। ମୋକ୍ଷ ଦ୍ୱାରା ବ୍ରହ୍ମାଙ୍କୁ ପାଇପାରିବା। ବ୍ୟକ୍ତି ସୁଖ ଓ ଶାନ୍ତିରେ ରହିବାର ବାଟ ଏହି ଗୋଟିଏ ମାତ୍ର। କିନ୍ତୁ ସନାତନ ଧର୍ମର ଅନ୍ୟ ଏକ ନିୟମ ବ୍ୟକ୍ତି ଉପରେ ଲାଗୁ ହୁଏ। ଯିଏ ବ୍ରହ୍ମାଙ୍କୁ ସମର୍ପିତ, ତାକୁ ବ୍ରାହ୍ମଣ କହନ୍ତି। ଯିଏ ବ୍ରହ୍ମାଙ୍କୁ ଜାଣନ୍ତି, ତାଙ୍କୁ ବ୍ରହ୍ମର୍ଷି କୁହାଯାଏ। ଯିଏ ବ୍ରହ୍ମାଙ୍କୁ ବୁଝିଥାଏ, ସେ ବ୍ରହ୍ମରେ ଲୀନ ହୋଇଯାଇଥାଏ। ବ୍ୟକ୍ତି ମୃତ୍ୟୁର ପୂର୍ବରୁ ସନାତନ ଧର୍ମର ନୀତି ନିୟମକୁ ଧ୍ୟାନ ଓ କର୍ମରେ ନିୟୋଜିତ କରିବା ଦ୍ୱାରା ବ୍ୟକ୍ତିକୁ ଭଗବତ ପ୍ରାପ୍ତ ହୋଇଥାଏ, ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ସନାତନ ଧର୍ମ ସୃଷ୍ଟି ମାନବ ସମାଜ ପାଇଁ। ସନାତନ ଧର୍ମ ର ନୀତି ନିୟମ ଭଗବାନଙ୍କ ଆଜ୍ଞା ସହିତ ସମାନ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।